ବର୍ତ୍ତମାନ ସୁଦ୍ଧା ଫାଶୀ ଉପରେ ବହୁତ ଗୁଡ଼ାଏ ନ୍ୟୁଜ୍ ଶୁଣିସାରିଥିବେ। ବର୍ତ୍ତମାନ ବି ସେଇ ଫାଶୀ ଉପରେ ମୁଁ ଗୋଟେ ନ୍ୟୁଜ୍ କହିବି, କାରଣ ଯେଉଁଟା ଥମ୍ନେଲ୍ରେ ଲେଖା ହେଇଛି ସେଇଟା ବର୍ତ୍ତମାନ ହିଁ ତାଙ୍କୁ ଫାଶୀ ହିଁ ନିର୍ଦ୍ଦେଶ ଦିଆଯାଇଛି। କାରଣ 5 ବର୍ଷର ଝିଅକୁ ଜଣେ ଯୁବକ ଦୁଷ୍କର୍ମ ପରେ ତାକୁ ହତ୍ୟା କରିଛନ୍ତି। ହତ୍ୟା ପରେ ତାକୁ ଗୋଟେ ଅଟା ଡବାରେ ତାଙ୍କର ଯେଉଁ ଶରୀରକୁ ଟିକ୍ ଟିକ୍ କରି ରଖିଥିଲେ, ଯେଉଁଟା ପୁଲିସ ସନ୍ଧାନ ପରେ ତାଙ୍କୁ ଧରାଯାଇଥିଲା। ଧରାଯାଇଥିଲା ପରେ ତାଙ୍କୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତ ମାନେ ଖବରଟି ଏଇଭଳିଆ ଥିଲା, କାରଣ ସିଏ ଯିଏ ଦୋଷୀ ତାଙ୍କ ନାଁ ହେଉଛି ବୀରେନ୍ଦ୍ର, ହରିୟାଣାର ପଲବର ଗାଁରେ ସେ ଜଣଙ୍କ ଘରେ ରହିକି କାମ କରୁଥିଲେ। ତ ସେ ମାଲିକର ଝିଅକୁ, ଛୋଟ ଝିଅଟା 5 ବର୍ଷର ଝିଅଟା, ତାକୁ ପ୍ରଥମେ ଅପହରଣ କରି ଆଣିଥିଲେ। ତ ଅପହରଣ ପରେ ତାକୁ ଦୁଷ୍କର୍ମ କଲେ, ଦୁଷ୍କର୍ମ ପରେ ତ ତାଙ୍କୁ ଏମିତି ହତ୍ୟା କରିସାରିଲା ପରେ ତାଙ୍କୁ ଅଟା ଡବାରେ ଭର୍ତ୍ତି କରିଥିଲେ। ତ ଏଇସବୁ କାମରେ ମଧ୍ୟ ତାଙ୍କ ନିଜ ମାଆ ତାଙ୍କୁ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କ ମାଆଙ୍କୁ ମଧ୍ୟ 7 ବର୍ଷ ଜେଲ୍ କାରାଦଣ୍ଡ ଦିଆଯାଇଛି। ଆଉ ତାଙ୍କୁ ମାନେ ହତ୍ୟା ମାନେ ଆମର ଫାଶୀ ଦଣ୍ଡାଦେଶ ହୋଇଛି। ଏଇଟା 2018 ମସିହାର ଘଟଣା, ମେ ମାସରେ। ତ ବର୍ତ୍ତମାନ ତାଙ୍କୁ ମିଳୁଛି ମାନେ ଫାଶୀ ଦଣ୍ଡାଦେଶ ହେବ। ତ ଏଇଠି ଦେଖନ୍ତୁ ଲୋକମାନଙ୍କର କେତେ ସାହସ, ଗୋଟେ ଛୋଟ ଝିଅ ମାନେ ମାନେ ଯାହା ବି ଆମର ସର୍ଭେରୁ ରିପୋର୍ଟ ମିଳିଥାଏ କି ମାନେ ମାନେ ଯାହା ବି ଦୁଷ୍କର୍ମ ହେଉଛି ସବୁ ଘର ଲୋକ କି ପାଖ ଲୋକ ପଡ଼ୋଶୀ ନିଜ ରିଲେଟିଭ୍ ଭିତରେ, ଏଇଟା ବି ସେମିତି ପ୍ରକାର ଗୋଟେ କଥା କହିବାକୁ ଗଲେ। କାରଣ ଗୋଟେ ଛୋଟ ଝିଅକୁ ତାଙ୍କ ବାପା ମାଆ ମାନେ କେତେ ମାନେ ଇଏରେ ରଖିଥିଲେ, ମାନେ ସିକ୍ୟୁରିଟିରେ ରଖିଥିଲେ। ତ ଏମିତି କେମିତି ହେଲା, କେମିତି ଦୂରତା ଭିତରେ ତାକୁ ରଖିଲେନି, ଯାହା ବି ହେଲେ ସେ ଜଣେ ଚାକର। ତ ତାଙ୍କର କେତେ ସାହସ ମାନେ ଏଇସବୁ କାମ, ଗୋଟେ 5 ବର୍ଷର ଝିଅକୁ, ମାନେ ଛୋଟ ଝିଅ ଗୋଟେ ମାନେ ଦୁନିଆ କ'ଣ ସେ ଜାଣିନି। ତ କେତେ ଭୟଙ୍କର ଲୋକ ଏ ଦୁନିଆ ଭିତରେ ଅଛନ୍ତି, କେବେ ମାନେ ଲାଗୁଛି ଯେମିତି ଏ ଦୁନିଆ ପୁରା ଭ୍ରଷ୍ଟ ହୋଇଯିବ। ତ ଏମିତି ବି କିଛି ଲୋକ ଯେଉଁ 4 ଜଣ ଆମର ଯେଉଁ ଫାଶୀ ନେବାକୁ ଅଛି ବର୍ତ୍ତମାନ ଫେବୃଆରୀ 1ରେ ନିର୍ଭୟା ଦୋଷୀ ଯେଉଁମାନେ ଅଛନ୍ତି, ତ ତାହେଲେ ତାଙ୍କୁ ଆଗେ ହିଁ ଫାଶୀ ଦେଇଦେବା ଦରକାର। କାରଣ ଏଇଭଳିଆ ଲୋକ ହିଁ ଭାରତ ଭିତରେ ଏମିତି ଅଛନ୍ତି, ଜମା ବି ପଡ଼ୁନି ଜମା। ତ ମୋ ମତରେ ତାଙ୍କୁ ଡାଇରେକ୍ଟ ଏନକାଉଣ୍ଟର ହିଁ କରିଦେବା ଦରକାର। ସେହିଦିନ ଏଇ ଯେଉଁଦିନ ପୋଲିସ ଧୋଇଲେ କୌଣସି କଥା ଆଗକୁ ବଢ଼ିବାର ନଥିଲା, ଡାଇରେକ୍ଟ ଏନକାଉଣ୍ଟର କରିବାର ଥିଲା ଏମିତିକା ଲୋକଙ୍କୁ। ତ ଗୋଟେ ଦିନ କ'ଣ, ଗୋଟେ ସେକେଣ୍ଡ ଏଭଳିଆ ଲୋକଙ୍କୁ ସମୟ ଦେବା କଥା ନୁହଁ। ତ ଏହି ଟପିକ୍ ଉପରେ ଆପଣଙ୍କର କ'ଣ ରାୟ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।